ମରିଗଲା ମାନବିକତା। ବ୍ୟାଙ୍କ କର୍ମଚାରୀ ଆସିଲେନି। 120 ବର୍ଷର ବୃଦ୍ଧାଙ୍କୁ ଖଟିଆରେ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କ ଯାଏ ନେଲେ ଝିଅ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ାରେ। ବରଗାଁର ପୁଞ୍ଜିମତୀ ଶିକାଙ୍କ ମା ହେଉଛନ୍ତି ଲବେ ବାଗ। ପୁଞ୍ଜିମତୀଙ୍କ ବୟସ 60 ହୋଇଥିବା ବେଳେ ତାଙ୍କ ମାଆଙ୍କ ବୟସ 120। ବାର୍ଦ୍ଧକ୍ୟ ଭତ୍ତା ମିଳିଲେ ଚଳନ୍ତି ମା ଝିଅ। ପୁଞ୍ଜିମତୀଙ୍କ ମା ଲବେ ବାଗଙ୍କ ଆକାଉଣ୍ଟକୁ ଆସିଥିଲା 1500 ଟଙ୍କା। ଏହି ଟଙ୍କା ପାଇଁ ସେ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ରୋକଠୋକ୍ ଶୁଣାଇ ଦେଇଥିଲେ, ମାଆଙ୍କୁ ନେଇ ଆସିଲେ ହିଁ ଟଙ୍କା ମିଳିବ। ଚାଲିବାକୁ ଅକ୍ଷମ 120 ବର୍ଷର ବୟସ୍କ ବୃଦ୍ଧା କେମିତି ବ୍ୟାଙ୍କ ଆସିବେ? ପଚାରିବାରୁ ବ୍ୟାଙ୍କ ମ୍ୟାନେଜର କିଛି ବି ଶୁଣିନଥିଲେ। ଗାଡ଼ି ନ ମିଳିବାରୁ ଶେଷରେ ମାଆଙ୍କୁ ଖଟିଆରେ ଘୋଷାଡ଼ି ଘୋଷାଡ଼ି 300 ମିଟର ଦୂର ବ୍ୟାଙ୍କ ପର୍ଯ୍ୟନ୍ତ ନେଇଥିଲେ ପୁଞ୍ଜିମତୀ। 3 ମାସ ପୁରଲା କେରେ ଫେର ଗଲି ଆଦି ଖାଲି ଯେ ହଁ ଆମେ ଯିମୁ ନା ତୋର ଘରକେ, ପଇସା ତିନି ଆସିବୁ ନା, 10 ବାର କରିକି ଏକା ଯେ ଆସୁଛୁ ତୁଇ, ଆର୍ ପାସ୍ବୁକ୍ ଆନିକରି ଦେଖୁଛୁ ଖାଲି ଖାଲିଟା, ତୋର ମାଆକେ ଯେ ନିଆ ଆନବାର ଆରୁ ବୋଲିକରି କଲାକେ ଜଗିଥିଲି, ପିଣାନେ ବସିଥିଲି ମୁଇଁ ତ ନି ଆସି। ସୋମବାର ଦିନେ ଜଗିଥିଲି, ମଙ୍ଗଳବାର ଦିନେ ଜଗିଥିଲି ତ ନି ଆସଲା, କେ ନି ଆସଲା ନାଇଁ, ଲୋକମାନେ ଠକଲେ ନାହିଁ ମୋତେ, ଜର ତ ଅଛି, ପଇସା ପତର ଓଷ ପତର କରବାର ଅଛେ, ମୋର ମାଆକେ ହିଟି ପରିଛେ ବୋଇଲି ଆରୁ ଫେର ହେଟା ଘିଚତ ଘିଚ କରି ନେଲି ମୁଇଁ। ନୂଆପଡ଼ାର ଏହି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ବରିଷ୍ଠ ନାଗରିକଙ୍କୁ ଘର ଦୁଆର ମୁହଁରେ ମିଳିବ ବ୍ୟାଙ୍କ ସେବା, ଯାହାକୁ ମାନୁନାହାନ୍ତି ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ ମ୍ୟାନେଜର ଯା ତୋର ମା କି ଯେନ୍ତା କରିବି ଆନ ନେଲ, ପଇସା ନି ମିଳେ ଭଲ ପରେ ସେଦିନ ଜଗି ଜଗିକରି 4 ବଜା ତକ ଜଗଲା। 4 ବଜା ତକ ଜଗଲା ପରେ ସେ ଆର ବ୍ୟାଙ୍କକେ ଗଲା, ବ୍ୟାଙ୍କ ତେନକେ ବନ୍ଦ ହେଇଥିଲା ନା। ଅନ୍ୟ ଦିନ ତାର ମାଆକେ ଆଜ୍ଞା ଖଟେ ଲଦି କରି, ଯେନ୍ଟାକି 120 ବର୍ଷ ବୁଢ଼ୀ ହେ, ସେ ତାର ପାଖେ ବି ଫଟୋ ଅଛେ, କିନ୍ତୁ ସେ ଖଟେ ଲଦି କରି ତାକେ ଘିଚି ଘିଚି କରି ବ୍ୟାଙ୍କ ସାମ୍ନାକେ ନେଇକରି ଗଲା। ତ ସେ ବୁଢ଼ୀର ତା ଝିଅକେ ବାରମ୍ବାର ସେ ଆସିଲା ପରେ ବି ତାକେ ଫିରାଲେ, ମାସେ ପରେ ଦେମୁ, 2 ମାସେ ପରେ ଦେମୁ, ଆର ଦିନେ ଦେମୁ ବୋଲିକରି କହିଲେ। ତାପରେ ସେ ବୁଢ଼ୀ ବହୁତ ରିକ୍ୱେଷ୍ଟ କଲା ଯେ ମୋର ମା ଚାଲି ନିପାରେ ଆରୁ କପଡ଼ା ଦାବି ପିନ୍ଧି ନିପାରେ ବୋଲି ରିକ୍ୱେଷ୍ଟ କଲା ପରେ ବି ତା କଥା ନି ମାନିଲେ। ଲାଷ୍ଟକେ ସେ ବୁଢ଼ୀ ବାଧ୍ୟ ହେଇକରି ତାକେ ଧରିବି ନି ହୁଏ କି ଏମିତି କିଛି ତାର ଆର୍ଥିକ ସ୍ଥିତି ନି ନା ଗାଡ଼ି ଗୁଡ଼ା କରବା ନେବା, ବାଧ୍ୟ ହେଇକରି ଖଟ ନେ ସେ ଘିର୍ଲେଇ ଘିର୍ଲେଇ ନେଲା ଆର୍ ବ୍ୟାଙ୍କକେ ପହଞ୍ଚବା ଗେଟ୍ ପାଖକେ ଯୁନ୍ ଯୁନ୍ ସେ ମାନେ ବ୍ୟାଙ୍କ ବାଲି ଆସିକରି ପଇସା ଦେଲେ। 1500 ଟଙ୍କା ପାଇଁ ଖଟିଆରେ ଘୋଷଡ଼ା ହେଲେ 27 ବୃଦ୍ଧା, ଯାହା ବ୍ୟାଙ୍କ କର୍ମଚାରୀଙ୍କ ମାନବିକତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। କାହିଁକି ସରକାରୀ ଗାଇଡ଼ଲାଇନକୁ ମାନିଲେନି ବ୍ୟାଙ୍କ କର୍ମଚାରୀ? ପରିସ୍ଥିତି ନେଇ ଅବଗତ ଥିଲେ ମଧ୍ୟ କାହିଁକି ଗୁରୁତ୍ୱ ଦେଲେନି ବ୍ୟାଙ୍କ କର୍ତ୍ତୃପକ୍ଷ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।